रायगड़ा चंद्रपुर मां गृह लक्ष्मी माझी मृत्यु घटना पुलिस निष्क्रियता प्रतिवाद रे राजरास्ता कोल्हाइले आदिवासी समाज काशीपुर ब्लॉक टिकिरी ठारे आदिवासी समाज रो विशाल रैली दोषी को गिरफ्त करने सहित कठोर दंड देवा दावी करिछन्ते आदिवासी सेबडे घटनार सीबीआई तदंत पई मध्य दावी करिछन्ते परिवार लोके रैली रे हजार हजार आदिवासी सहित आदिवासी नेता मध्य सामिल होइछन्ते मृतक दिव्यांग होइतबा बेले तांको हत्या करा जाइतबा नी परिवार लोके थाना रे अभियोग करथिले किंतु प्रभावशाली व्यक्ति का हाथ थिबारु पुलिस नीरव ଆମର ଜୀବନକୁ ଖାଦବା ଲୋକକୁ ପାଶି ଦଣ୍ଡ ଏକା ଦରକାର ମୁଁ ତ ଏକୋଇଶ ତାରିଖରେ ଆଜିକୁ ତ ଅଠେଇଶ ତାରିଖ ହେଲାଣି ଆଜ୍ଞା ଆଉ ପୋଲିସ ଉପରେ ମୋର ବି ଭରସା ନାହିଁ ମୁଁ ଭାବୁଥିଲି ପୋଲିସ ଏଇଟା ଯଥାଶୀଘ୍ର ତଦନ୍ତ କରି ଆମକୁ ରିପୋର୍ଟ ଦେବେ ବୋଲି ଭାବିଥିଲି କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ ରିପୋର୍ଟ ନାହିଁ କି କେଉଁଟା ନାହିଁ ଆମେ ଇଏ କରୁନୁ ପୋଲିସ ଉପରେ ମୋର ବିଶ୍ୱାସ ଏହାଙ୍କ ଦ୍ୱାରା ତ ଟିକେ ତଦନ୍ତ ସପ୍ତାହ ହେଲାଣି କିଛି ହେଇପାରୁନାହିଁ ତେଣୁ ଆମକୁ ସିବିଆଇ ତଦନ୍ତରେ କରାଯାଉ ବୋଲି ମୋର ମନେ ହେଉଛି ଆମର ଦାବି ହେଉଛି ତୁରନ୍ତ ତାକୁ ନ୍ୟାୟ ଦିଆଯାଉ ନଦେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ୍ ଘେରାଉ ହେବ ଆଉ ଏଇଠି ଗୋଟେ ଜିନିଷ କହିବି ରାୟଗଡ଼ା ଜିଲ୍ଲାରେ ଯେଉଁ ଏସ୍ପି ଅଛନ୍ତି ଆପଣ ଜାଣିଛନ୍ତି ସେଇ ଏସ୍ପିର ଯେ ସେ ତାଙ୍କର ଭୁଲ ପାଇଁ ଆଜି ଆଜି ସମସ୍ତେ ଭୋଗିବା ପାଇଁ ପଡ଼ୁଛି ରାୟଗଡ଼ାରେ ଚୋର ହେଉଛି ଡକାୟତ ହେଉଛି ରାହାଜାନି ହେଉଛି ଆଦିବାସୀ ଲୋକଙ୍କୁ ରେପ୍ ହେଉଛି ମର୍ଡର୍ ହେଉଛି ସ୍କୁଲର ଷ୍ଟୁଡେଣ୍ଟକୁ ରେପ୍ ହେଉଛି ସ୍କୁଲ ପିଲାକୁ ମାନେ ସୁରକ୍ଷା ନାହିଁ ତେଣୁ ପାଇଁ ଏଠି ଏସ୍ପି ଦାୟୀ ଏଠି ଏସ୍ପି ଆଜି ଆମ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟୟ ପରିସ୍ଥିତିରେ ଅଛି ତେଣୁ ଇମିଡିଏଟଲି ଏଠି ଏସ୍ପି ଟ୍ରାନ୍ସଫର ହୋଇଯିବା ଦରକାର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।